ଜୟ ଶିବ ଶମ୍ଭୁ। ସାଙ୍ଗମାନେ, ଆଜି ଗୋଟେ ମାଇଣ୍ଡ ବ୍ଲୋଇଂ ଟାଟୁ ଦେଖନ୍ତୁ। ଆଉ ବହୁତ ମାନେ ପରିଶ୍ରମ କରିକି ଆଉ ବହୁତ ଫିନିସିଂ କରି କରାହେଇଛି। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ସେ ଦେଖନ୍ତୁ। ଆଉ ଯଦି ପସନ୍ଦ ହେବ, ନିଶ୍ଚୟ ଲାଇକ୍ ଆଉ ଗୋଟେ ସେୟାର ଗୋଟେ କରନ୍ତୁ। ଆଉ ସାଙ୍ଗମାନେ, ମହାଦେବଙ୍କର ଗୋଟେ ଟାଟୁ ଆଜି ହେଉଛି। ଆଉ ଟାଟୁ ସହିତ ସୁନ୍ଦର ପୌରାଣିକ କାହାଣୀ ଶୁଣନ୍ତୁ। ଶ୍ରୀ ବିଷ୍ଣୁ ଆଦିଶେଷଙ୍କୁ ଆଦେଶ ଦେଇ କହିଲେ, "ଶେଷ, ମୁଁ ଦେବତାମାନଙ୍କର ସହାୟତା କରିବି। ତୁମେ ଯାଇ ମନ୍ଦର ପର୍ବତକୁ ଉପାଡ଼ି ନେଇ ତାକୁ କ୍ଷୀରସାଗରରେ ରଖ।" ଆଦିଶେଷ ଶ୍ରୀ ବିଷ୍ଣୁଙ୍କ ଆଜ୍ଞା ପାଳନ କଲେ। କଥା ହେଲା, ସାଗର ମନ୍ଥନରୁ ଯେଉଁ ଅମୃତ ବାହାରିବ, ସେଥିରୁ କିଛି ଅଂଶ କ୍ଷୀରସାଗରକୁ ଦିଆଯିବ ଆଉ ବାକିତିକ ଦାନବ ଆଉ ଦେବତାମାନଙ୍କ ମଧ୍ୟରେ ବଣ୍ଟାଯିବ ଆଉ ଅସୁରମାନଙ୍କୁ କିଛି ଦେଇ ସନ୍ତୁଷ୍ଟ କରାଯିବ। କିନ୍ତୁ ମନ୍ଦର ପର୍ବତକୁ କ୍ଷୀରସାଗରରେ ପକାଇଲେ, ତା ଡୁବିଗଲା। ଏମିତି ବହୁତ ସମସ୍ୟା ବିଷୟରେ ଶ୍ରୀ ବିଷ୍ଣୁଙ୍କୁ ଜଣାଇଲା ପରେ ସେ ବିଷ୍ଣୁ କ'ଣ କଲେ ନା, ମହାକୂର୍ମ ରୂପ ଧରି ମହାସାଗରକୁ ବା ସରି, ମନ୍ଦାର ପର୍ବତକୁ ନିଜ ପିଠିରେ ଧାରଣ କଲେ। ଏବେ ପର୍ବତ ସ୍ଥିତ ହେବା ପରେ ରଜ୍ଜୁର ଆବଶ୍ୟକତା ପଡ଼ିଲା। ରଜ୍ଜୁ ମାନେ ରସି। ସେଥିପାଇଁ ସେ ବାସୁକୀ ପୂର୍ବରୁ, ମାନେ ପୂର୍ବରୁ ପ୍ରସ୍ତୁତ ହେଇକି ଥିଲେ ବାସୁକୀ ନାଗ। ଏବେ ମନ୍ଥନ କାର୍ଯ୍ୟ ହେବ। କଥା ହେଲା, କିଏ ସେ ବାସୁକୀଙ୍କର ମୁହଁ ପଟେ ରହିବ ଆଉ କିଏ ଲାଞ୍ଜ ପଟେ ରହିବ। ଏମିତି ବହୁତ ବିବାଦ ମଧ୍ୟରେ ଲାଷ୍ଟକୁ ଅସୁରମାନେ ରାଜି ହେଲେ ଯେ ସେ ମୁଣ୍ଡ ପଟେ ଧରିବେ। ସେ ମୁଣ୍ଡ ପଟେ ଧରିଲେ ଆଉ ଦେବତାମାନେ ବାସୁକୀର ଲାଞ୍ଜ ଧରିଲେ। ସବୁ ସମୁଦ୍ରର ମନ୍ଥନ ଚାଲିଲା। ଏମିତି କିଛି ସମୟ ପରେ ବାସୁକୀଙ୍କ ମୁହଁରୁ ପୁରା ଅନର୍ଗଳ, ମାନେ ବିଷାକ୍ତ ଧୂଆଁ ବାହାରିଲା। ଦାନବମାନଙ୍କୁ ଯେତେ କଷ୍ଟ ହେଲେ ମଧ୍ୟ ସେମାନେ ସବୁ ସହ୍ୟ କରିନେଲେ। ଆଉ ଦେବତା ଦାନବଗଣ ଦୀର୍ଘ ଦିନ ଧରି ସମୁଦ୍ର ମନ୍ଥନ କଲେ, କିଛି ଫଳ ହେଲା ନାହିଁ। ପୁଣି କିଛି ଦିନ ପରେ ସେଥିରୁ ତାଙ୍କ ମୁହଁରୁ ଖାଲି ହଳାହଳ ବିଷ ବାହାରିଲା, ମାନେ ପୁରା ପ୍ରାଣୀମାନଙ୍କୁ ପୁରା ବ୍ୟସ୍ତ ବିବ୍ରତ କରିଦେଲା। ଏଇ ଘଟଣା ଦେଖିକି ସମସ୍ତେ ଖୁବ୍ ଭୟଭୀତ ହେଇଗଲେ। ଚତୁର୍ଦିଗର ପରେ ନୀଳବର୍ଣ୍ଣ ହଳାହଳ ବିଷ ହେଇଗଲା। କିଛି ଉପାୟ ନ ପାଇ ଦେବଗଣ ହେଠୁ କୈଳାସକୁ ଦୌଡ଼ିଲେ। ସେଠାରେ ସେମାନେ ପହଞ୍ଚି ଶିବଙ୍କୁ ପ୍ରାର୍ଥନା କରି କହିଲେ, "ହେ ପ୍ରଭୁ, ହେ ମହାଦେବ, ଆଉ ଆମକୁ ଏଇ ଭୟାବହ ବିଷରୁ ଆମକୁ କେମିତି ରକ୍ଷା କର। କେବଳ ଆପଣ ହିଁ ଆମକୁ ଏଥିରୁ ରକ୍ଷା କରିପାରିବେ।" ସେମାନଙ୍କ ମାନେ ଏଇ ଦଶା ଦେଖି ଶିବ ପୁରା ଦୟାଳୁ ତ, ସେ ଦୟାଳୁ ହେଲେ। ସେ ପାର୍ବତୀଙ୍କୁ କହିଲେ, "ଦେବୀ, ସାରା ଜଗତ ଏବେ ବିପଦରେ। ଦେବ ଦାନବ ସମୁଦ୍ର ମନ୍ଥନରୁ ହୋଇଥିବା ଯେଉଁ ହଳାହଳ ବିଷ ବାହାରୁଛି, ତାକୁ ମୁଁ ଏବେ ଧ୍ୱଂସ କରିବାକୁ ଯାଉଛି ବା ମୁଁ ତାକୁ ପାନ କରିବାକୁ ଯାଉଛି।" ଆଉ ଏହା କହି ସେ ପାର୍ବତୀଙ୍କ ଠାରୁ ବିଦାୟ ନେଇ ଯାଇ ମହାଦେବ ଧ୍ୟାନସ୍ଥ ହେଲେ। ଆଉ ସେଇଠୁ ସେ ଯେଉଁ ନୀଳ ରୂପୀ ହଳାହଳ ବିଷକୁ ସେ ଆହରଣ କଲେ। ନିଜ ହାତ ଆଙ୍ଗୁଳିରେ ତାହାକୁ ରଖି ଜଳ ପାନ କରିବା ପରି ସେ ମହାବିଷକୁ ପାନ କଲେ। କଣ୍ଠ ତାଙ୍କର ପୁରା ନୀଳବର୍ଣ୍ଣ ହେଇଗଲା। ସେଇଦିନ ଠାରୁ ସେ ନୀଳକଣ୍ଠ ରୂପରେ ଖ୍ୟାତ ହେଲେ। ଏମିତି ସେ ନୀଳକଣ୍ଠ ବୋଲି ସମସ୍ତେ ଜାଣିଲେ ବା ତାଙ୍କୁ ନୀଳକଣ୍ଠ ରୂପେ ପୂଜା କଲେ। ଏହି ଘଟଣା ପରେ ଦେବ ଦାନବଙ୍କ ଶିବଙ୍କ ଦ୍ୱାରା ଯେଉଁ ବିପଦ ମୁକ୍ତ ହେଲେ, ପୁଣି ଆଉଥରେ ମନ୍ଥନ ଚାଲିଲା। ସେଥିରୁ ବାହାରିଲା କାମଧେନୁ। ସାଙ୍ଗମାନେ, ଶିବଙ୍କ ମହିମା କ'ଣ କହିବା? ଯେଉଁ କଥାରେ ଅଛି, ସେ ଦେଇ ଦେଇକିଆ ଲଙ୍ଗଳା। ତେଣୁକରି ସେ ଯେଉଁ ସେ ସାଗର ମନ୍ଥନରୁ ବାହାରିଲା କାମଧେନୁ, ତାଙ୍କୁ ଋଷିମାନଙ୍କୁ ଦିଆହେଇଗଲା। ସେଥିରୁ ମା ଲକ୍ଷ୍ମୀ ବାହାରିଲେ, ଯାହାକୁ ବିଷ୍ଣୁ ନେଇଗଲେ। ଐରାବତ ହସ୍ତି ବାହାରିଲା, ଯାହାକୁ ଇନ୍ଦ୍ର ନେଇଗଲେ। ଆଉ କାମଧେନୁ ବାହାରିଲା, ତାକୁ ଋଷିମାନଙ୍କୁ ଦିଆଗଲା। କେବଳ ୟାଙ୍କ ଭାଗ୍ୟରେ ପଡ଼ିଲା କ'ଣ ନା ହଳାହଳ ବିଷ, ଯାହାକୁ ପାନ କରିକି ଜୀବଜଗତକୁ ସବୁ ମାନେ କେତେ ବଡ଼ ବିପଦରୁ ଉଦ୍ଧାର କଲେ। ସାଙ୍ଗମାନେ, ଭିଡ଼ିଓଟାକୁ ଦେଖୁଛ ଆଉ ନିଶ୍ଚୟ ଗୋଟେ ରିକ୍ୱେଷ୍ଟ କରି କହୁଛି, ଗୋଟେ କମେଣ୍ଟ ଆଉ ଗୋଟେ ସେୟାରଟେ ନିଶ୍ଚୟ କରିବ। ମହାଦେବଙ୍କ ଟାଟୁ କେମିତି ହେଲା, ସାଙ୍ଗମାନେ, ନିଶ୍ଚୟ କମେଣ୍ଟରେ ଲେଖିବ। ଦେଖନ୍ତୁ କେମିତି ଲାଗୁଛି। ଜୟ ଶିବ ଶମ୍ଭୁ। ଭଲ ଲାଗୁଛି ନା ସାଙ୍ଗମାନେ? तो हो जाए एक प्यारा से कमेंट। जय शिव शंभु।